ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା ରଖୁଛି ଆପଣମାନେ, ମୁଁ ଆଶାବାଦୀ ଅଛି ଯେ ଆପଣମାନେ ଈଶ୍ୱରଙ୍କ ଅପାର କୃପାରୁ ସୁସ୍ଥ, ସୁରକ୍ଷିତ, ସୁଖୀ, ନିରାପଦ, ନିରାମୟ ଏବଂ ନିରୋଗ ଥିବେ। ମୁଁ ଆଜି ଆଉ ଏକ ମହତ୍ତ୍ୱପୂର୍ଣ୍ଣ ବିଷୟ ଉପରେ ଆପଣଙ୍କ ସହିତ ଚର୍ଚ୍ଚା କରିବି, କିଛି କହିବାକୁ ଚାହିଁବି, କିଛି କହିବାକୁ ଚାହୁଁଛି। ଆମେମାନେ ସମସ୍ତେ ଜାଣିଛେ ଯେ ଗତକାଲି ବ୍ୟାସ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା ଗଲା। ମୁଁ ଭାବେ ଯେ ପ୍ରତ୍ୟେକ ଦିନ ଆମମାନଙ୍କ ପାଇଁ ଆମମାନଙ୍କ ଗୁରୁଜନଙ୍କ ଦିନ, ସେମାନଙ୍କ ସେବାରେ ଆମକୁ ପ୍ରତ୍ୟେକ ଦିନ ସମର୍ପଣ କରିବାର ଅଛି, କାରଣ ସେମାନଙ୍କ ଅବଦାନ ଆଗରେ ଆମମାନଙ୍କ ସେବା କିଛି ନୁହେଁ। ଏବଂ ଆଉ ଗୋଟେ କଥା କହିବି, ଗୁରୁଙ୍କ ଅବଦାନକୁ କେବେ ଟଙ୍କା ସହିତ ତୁଳନା କରାଯାଇପାରିବନି। 100 କୋଟି ଟଙ୍କା ହେଲେ ବି ତାଙ୍କ ଆଗରେ ବହୁତ ତୁଚ୍ଛ ବା ନ୍ୟୁନ। ଏବଂ ଏକ ଶ୍ଲୋକ ଅଛି ଯଦ୍ୱାରା ଗୁରୁଙ୍କର ଅବଦାନକୁ ବହୁତ କିଛି ବୋଲି ଏ ଶ୍ଲୋକଟି ସୂଚାଇ ଦେଉଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମ। ଗୁରୁ ହେଉଛନ୍ତି ବ୍ରହ୍ମା, ଗୁରୁ ହେଉଛନ୍ତି ବିଷ୍ଣୁ, ଗୁରୁ ହେଉଛନ୍ତି ମହେଶ୍ୱର। ଗୁରୁ ହେଉଛନ୍ତି ଦେବତାଙ୍କର ଦେବତା ତୁଲ୍ୟ, ଦେବତାଙ୍କର ଏକ ଅବତାର ଏବଂ ତାଙ୍କୁ ସବୁବେଳେ ତାଙ୍କ ନିକଟରେ ସବୁବେଳେ ନତମସ୍ତକ ହେବାର ଆବଶ୍ୟକତା ରହିଛି। ଏବଂ ଆମର ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପ୍ରକାର ଯେଉଁ ସବୁ ଜିନିଷ ଆମେ ଶିକ୍ଷା ଲାଭ କରିବାକୁ ଚାହିଁଥାଉ, ସେସବୁ କ୍ଷେତ୍ରରେ ଆମର ଗୁରୁଜନ ଗୁରୁ ଥାଆନ୍ତି ନିଶ୍ଚିନ୍ତ ଭାବରେ, ଏବଂ ସେମାନଙ୍କ ବଳରେ ଆମେ ଏତେ ବାଟ ଆଗକୁ ପାରିଥାନ୍ତି। ତେଣୁ ସେମାନଙ୍କୁ କେବେ ହତାଦର କରିବାନି, କରିବା ମଧ୍ୟ ଉଚିତ ନୁହେଁ। ତାଙ୍କର ସେ ସବୁବେଳେ ଚାହାନ୍ତି ଯେ ତାଙ୍କ ଛାତ୍ରଟିଏ ଯାହାକୁ ସେ ଶିକ୍ଷା ଦିଅନ୍ତି ସେ କେମିତି ଆଗକୁ ଯାଉ, ନିଜ କଥା ସେ କେବେ ଭାବନ୍ତି ନାହିଁ। ନିଜକୁ ସେ ଏତେ ସରଳ, ନମ୍ର ଭାବେ ରଖିବାକୁ ଚେଷ୍ଟା କରନ୍ତି। ସେ ସବୁବେଳେ ଗୋଟେ ଗୁରୁଟେ କେବେ ନିଜର ହିତ ଚାହେଁନି, ତାର ଛାତ୍ର ବା ତାଠୁ ଯିଏ ଶିକ୍ଷା ଲାଭ କରୁଥାଏ ତାରି ସବୁବେଳେ ହିଁ ସେ ହିତ ଚାହେଁ। ତେଣୁ ସେମାନଙ୍କୁ କେବେ ବି ଅସମ୍ମାନ କରିବା ଠିକ୍ ନୁହେଁ। ସବୁବେଳେ ସମ୍ମାନ ଦିଅନ୍ତୁ, ଭଲ ପାଆନ୍ତୁ ଏବଂ ଆମ ଆଗରେ ସମସ୍ତେ ସମାନ, ସମସ୍ତଙ୍କୁ ସମଦୃଷ୍ଟିରେ ଦେଖିବାର ରହିଛି। ଏତିକି କହି ମୋ ବାଣୀକୁ ବିରାମ ଦେବି। ଆଶା ରଖୁଛି ମୋର ଏଇ କିଛି କଥା ପଦିକ ଆପଣଙ୍କୁ ପ୍ରଭାବ ଲାଗିପାରିବ, ଲାଗିବ। ଯଦି ଲାଗିବ ତେବେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଏବଂ ମତ ହେଉଛି ଆପଣମାନଙ୍କର। ଜୟ ଜଗନ୍ନାଥ, ନମସ୍କାର। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସୁସ୍ଥ ରଖନ୍ତୁ।